କରୁଛୁ? ଓଇ ଅନା ଟିକେ କଣ କରୁଛୁ ହେଲେ କହୁନୁ? ଆରେ ଟିକେ ଫୋନ କରନା। ବାପା ଟିକେ ହାୟ କରିଦେଲୁ। ଲୁଚି ପଇଲା ଯାଇକି ଲୋ। ମୂର୍ତ୍ତ ପକା ଚାଲିଛି। କଣ ହେଇଛି? ଭଲ ହେଇଛି ତ। ଏଇ ରଙ୍ଗ ଭର୍ତ୍ତ ଭଲ ଦେଖାଯିବ ଏଇଠି ରଙ୍ଗ। ସରିଲା ଯିବା। ବାଟେ ମଉସୀ କ୍ୟାମେରା କରନା ଟିକେ। ସୁଖ ଟିକେ ଅନା। ହାଏ କର ଟିକେ। ୟୁଟ୍ୟୁବରେ ପୋଷ୍ଟ କରିବି। ପିଲାଟା ପୁରା ମୂର୍ଚ୍ଛ ଜାଗାରେ ବ୍ୟସ୍ତ ଅଛି। ଅନଉନି ଟିକେ ଉପରକୁ ଆଉ। ସୁଖ ଦେଇ ପୋଜ ଟିକେ ନିଏ। ସୁନ୍ଦେ କୁଆଡେ ଗଲା? ଲୁଚୁଛୁ କଣ? ସେ ହା କରିଦେବେ କରୁନ। ଆସ ଯିବା ପଳେଇ ଚାଲ। ତ ଛାଞ୍ଚ ମୁଁ ଧରିଛି। ଆସୁନ। ହାଇ ତ କହୁଛି ଇଏ କରି ଲୁଚିକି ମୁହଁ କୋଠି ପଳେଇ ଯାଉଛି। ସୁନ୍ଦେଇ ଅନା। सुंदई तो ये धरी छ ना देख चल कौन कौन हिला चप्पल काई चप्पल काई चल बाइनी पछर जा गला गला कहीं से कौन काम करते हैं आई कहीं में सुख भाजी बनिए थे ये सब पूरा देख ये जो सुख भाजी ने माइक पर जो सुख भाजी होने की थी कौन जोर में हंडे बैठ गया आओ वीडियो को वीडियो का लगा है तो कॉल रहते हैं ये उचित ध्यान परुखिले होई चिंतार मूर्ख आत्मा परमात्मा संगे होई
ବୋଧେ। ପାଟିକି ଲକର ରହିଛି ଦେଖିବାକୁ ଯାଇ ମୋ ବେକ ପଛରେ। ଡଙ୍ଗା ଭସେଇ ମୁର୍ଜ ପକେଇ ମନ୍ଦିରରେ ଆମେ ଯାଉଛୁ ହନୁମାନ ମନ୍ଦିରକୁ। ଦେଖନ୍ତୁ ଆଗରେ 3 ଜଣ ପିଲା ଚାଲିଛନ୍ତି ସେଠି, ଡାକିଲେ ବି ଶୁଣୁନାହାନ୍ତି। ଦେଖିବାକୁ ମୋ ଭଉଣୀ ବି ଚାଲିଛି। ମୁଁ ବ୍ଲଗ୍ ବନଉଛୁ, ଦେହକୁ ଯାଉନି, ଖାଲି କହୁଛି କି ବ୍ଲଗ୍ ବନଉଛୁ। ଅନାନାତେ ଆଉ ସେଥିରେ ଆମେ ମେନ୍ ରୋଡ଼ରେ ଯାଉଛୁ। ଆହୁରି କିଛି ଦୂରରେ ଆମ ମନ୍ଦିର, ଗାଁ ମନ୍ଦିର। ନା ମୁଁ ବହୁତ ଚାଲେ। ওই ସବୁ ମୂର୍ଜ ରଖିଛୁ, କିଛି ଦେଖାଯାଉନି ଅନ୍ଧାରରେ, ସବୁ ପୁରା ଅନ୍ଧାର ହେଇଗଲା। ବାଜିଛି, ରହ ଦେଖି କହୁଛି ରହ। 5:07 ହେଲାଣି। କ'ଣ ହେଲା? ଟ୍ୟୁସନ୍ ଯିବୁ? ଟ୍ୟୁସନ୍ ଅଛି ଆଜି? ଟ୍ୟୁସନ୍ ଆଜି ଅଛି?